ସାଙ୍ଗମାନେ ନମସ୍କାର। ମୁଁ ଗୋଲକ ଏଇ ଧାନ ବିଲକୁ ଆସିଥିଲି। ସକାଳୁ ମେଘ ଛାଡ଼ିଲା ପରେ ଆଇଥିଲି ବିଲକୁ ଆସି ଦେଖିଲାକୁ ପାଣି ତ ତଥାପି ଯାହା ଯାଇଛି ହେଲେ ଧାନଟା ସବୁ ଇଏ ହେଇଥିଲା। ପାଣି ମାହାର ସେପଟ ବିଲ ପାଣିଟା ଏପଟକୁ କାଟି ଦେଇଛି। ଏପଟୁ ଯେତେବେଳେ କାଟି ଦେଇଛି ସେ ପାଣି ମୁଁ ତ କାଟି ଯାଇଥିଲି, ପାଣି ଆଉ ନଥିଲା। କାଲି ଯାଇଥିଲି ଦେଖିଲି ତ ପାଣି ନଥିଲା। ଏବେ ଆସି ଦେଖିଲାକୁ ବିଲରେ ପାଣି ଏଇଠି 2 ଘଣ୍ଟା ହେଲା ହିଁ ଆସିକି ମସ୍ତ ହେଉଛି ଏଇ ବିଲରେ। ଏଇଗୁଡ଼ା ସବୁ ଉଠେଇଲି, ଏଇପଟେ ଆସି ଏଗୁଡ଼ା ସବୁ ଉଠେଇଲି। ପାଣି ଟୋଟାଲି ବିଲରେ ଆଉ ଏ ଧାନ ସବୁ ଉଠେଇଲି ଏଇଠି ପର୍ଯ୍ୟନ୍ତ। ଇଏ ନାଳରେ କ'ଣ ପାଣି ଛାଡ଼ିଲାଣି। ଏଇଟା ହେଉଛି କେନାଲରେ କ'ଣ ପାଣି ଆଇଲେ। ଏଇ ଦେଖ କେନାଲରେ ପାଣି ପାଣି ଧାନ ସବୁ ନଉଟେଇକି ଗଲି। ଦେଖିଆ ଟିକେ ପବନ ହେଉଛି ବାଜିଗଲେ ତାକୁ ଇଏ କରିବା ଆଉ ବନ୍ଧାବନ୍ଧି କରି ଦେଖିବା ଉଠେଇଦେବା। ନହେଲେ କ'ଣ କରିବା, ଫେରେ କ'ଣ ଲଘୁଚାପ ହେବ କହୁଛନ୍ତି। ଫେରେ ଲଘୁଚାପ ହେବ ବୋଲି, ଲଘୁଚାପ ହେଲେ ପୁରା ଇଏ ଆଉ ଧାନ ପୁରା ଟୋଟାଲି ବୁଡ଼ିକି ରହିଥିଲା। ଏଇ ଟୋଟାଲି ପାଣି ହେଇଛି ଆରି ଭିତରେ। ସେ ବିଲରୁ ପାଣି ପୁରା କାଟି ଦେଇଛି, ପାଣି ପୁରା ବଢ଼ି। ମୁଁ ଆଜି ଦେଖିଲାକୁ ଧାନ ବିଲ ଟୋଟାଲି ଗଜା ହେଇଗଲା। ଗଜା ବି ହେଇଯାଇଛି ଟିକେ ଟିକେ। ଗଜା ବି ବିଲରେ ହେଇଯାଇଛି, ଏଇଠି ହେଇଛି ମୁଁ ଦେଖଉଛି। ସାଙ୍ଗମାନେ ଦେଖନ୍ତୁ ଗଜା କେମିତି ହେଇଛି ଏଇ ଧାନ ବିଲରେ ଗଜା। ଚାଷୀ ଭାଇମାନେ ଆପଣମାନେ କ'ଣ କହୁଛନ୍ତି? ଏ ବିଲରେ ଅମଳ କରିବା ଆଉ ଏଇଟା ଆମେ ରୁଇଦେବା ଏକାଥରେ। ଗଜା ବାହାରି ପଡ଼ିଲାଣି ଦେଖ ଆଉ ଏଇ ଦେଖ ଗଜା ବାହାରି ପଡ଼ିଲାଣି ସବୁ ଧାନର। ଏ କେଡ଼େ କେଡ଼େ ଗଜା ହେଇଗଲାଣି ଆଉ ଏ ସବୁ ଏମିତି ସବୁ ଗଜା ମୁଁ ନେଇଛି। ଆଉ ଏଇ ଯେଉଁ ଲଘୁଚାପଟା ଯେଉଁ ଆଉ ଗୋଟେ ଲଘୁଚାପ ହେଲେ ତଳି ଗଛ ହେଇଯିବ ଏଇଠି ଆଉ ପୁରା ଟୋଟାଲି ମୁଁ ନେଇଯାଇଛି। ଏଇଟା ଦେଖନ୍ତୁ କେମିତି ମୁଁ ନେଇଛି ଗଜା। ଏଇଟା ଏଇଗୁଡ଼ା ଏମିତି ମୁଁ ନେଇଛି ଗଜା ସବୁ। ଆଉ ଧାନ କ'ଣ ଇଏ କରି ବଢ଼ିଆ ଧାନ ହେଇଥିଲା। ବର୍ଷା ତ ହେଇଥିଲା ସବୁ ନଷ୍ଟ ଆଉ ଗଜା ହେଇଯାଇଛି ଧାନରେ। ବାପାଙ୍କୁ ନେଇକି ଦେଖେଇବି କେମିତି ଗଜା ହେଇଛି। ଆଉ ବାପା ମୋତେ ସକାଳେ କହିଲେ ନାଇଁ ଗଜା ହେଇନଥିବ। ମୁଁ କହିଲି ହଁ ଗଜା ହେଇଯାଇଥିବ। ବାପା ମୋର ସକାଳେ ଟିକେ ଦୁଃଖି ହେଇଗଲା। ଦେଖେ ସେ ବିଲ ତ 2 ଘଣ୍ଟା ଖଣ୍ଡେ ହେଲା ମସ୍ତି ହେଲି। ଦେଖିଆ ସେ ବିଲରେ ଆର ବିଲଟା ଦେଖିଆ କେତେ ସମୟ ମସ୍ତି ହେଉଛି। ତାପରେ ଦେଖିବା ଆଉ ଯାହା ସେ ବିଲଟାକୁ ଦେଖଉଛି କ'ଣ ତା ଅବସ୍ଥା ଅଛି। ଦେଖିଆ ସେ ବିଲରେ କ'ଣ ଅଛି, ପାଣି ଅଛି କ'ଣ ଅଛି। ମୋତେ ଯାହା ଲାଗୁଛି ପାଣି ଥିବ ସେ ବିଲରେ। ଦେଖିବା ପାଣି ଥିଲେ ଆଉ ଘଣ୍ଟା ଖଣ୍ଡେ ମସ୍ତି ହେଇକି ଯିବା, ତାକୁ କାଟି କୁଟି ଦେଖେଇ ଦେବା। ନହେଲେ କ'ଣ କରିବା ଆଉ କି ନଉଟେଇ ଦେବା କି ଉପର ବିଲରେ ଆଣିକି ଥୋଇବା। କ'ଣ ଭାବିଛି କରିନାହିଁ, ଯାଇ ସେ ବିଲକୁ ଦେଖିବା। ହଁ ପାଣି ହେଇଛି ବିଲରେ ଆଉ ଟୋଟାଲ ପଡ଼ିକି ଅଛି ଆଉ କ'ଣ ତମ କରିବ। ଆଉ କେଉଁଠି ଏଇଟା ଉଠେଇ ଯାଉଥିବ ଟୋଟାଲ ପାଣି। ଦେଖେ କ'ଣ ହେଉଛି, ସାଇ ସୁବିଧା କରିଦେବା ଯିବା ଆଉ। ଏଇ ଯେଉଁ ପାଣି ହେଇଯାଇଛି ବିଲରେ ଟୋଟାଲ ପାଣି ହେଇଯାଇଛି, ସବୁ ବୁଡ଼ିକି ଅଛି। ପାଣି ଯାଉନାହିଁ ଜମା, ବାଟ ନାହିଁ ଯିବାକୁ। ଏ ବୁଡ଼ିକି ଅଛି, ଗଜା ହେଇଯିବ। ହଁ ଗଜା ତ ହେଇଗଲାଣି ଆଉ କ'ଣ କରିବୁ। ମୁଣ୍ଡ ଖରାପ ହେଲାଣି, କେଉଁଠି ଥୋଇବି ଆକୁ। ଏପଟରେ ଜାଗା ନାହିଁ, ଏଇ ଟୋଟାଲ ପାଣି ହେଇଛି। ଆଉ ଏପଟରେ ଜାଗା ବି ନାହିଁ। କ'ଣ କରିବି, ମୁଣ୍ଡ ଖରାପ ହେଲାଣି। 5 ଗୁଣ୍ଠ ବିଲ ହେଲାଣି, ଏ ମୁଣ୍ଡ ସେ ମୁଣ୍ଡ ଯାଏ ପାଗଳା ହେଇଗଲାଣି ମୁଣ୍ଡ। ଇଏ ସବୁ ତ ଗଜା ବାହାରି ପଡ଼ିଲାଣି। ସେ ଯାହା ଟିକେ ହେଇଥିଲା, ଇଏ ଟୋଟାଲି ଗଜା ବାହାରି ପଡ଼ିଲାଣି। ଦେଖିବାକୁ ନେଇଯିବା, ଉଠେଇକି ଟଲିରେ ପକେଇକି ବୋହିଯିବା ଆଉ ଏପଟରେ ହିରୋ ଥୋଇଦେବା, ଏପଟ ସେପଟ କି ଥୋଇଦେବା ଆଉ ପାଣି ହେଇଛି। ହିରୋ ମୁଣ୍ଡା ଉପରେ ଏପଟରେ ସେପଟରେ ଥୋଇଦେବା, 2 ପଟରେ। ଆଉ କ'ଣ କରିବା, ଆସିକି ଥୁଆ ହେବ। ଆଉ କିଛି ଉପାୟ ନାହିଁ ଆଉ ଯାଇ ହେବ ନାହିଁ। ଘରୁ ଗଲେ କମ ହେଇଯିବ ଟୋଟାଲ। ଯାହା ବାନ୍ଧିକି ନେଲେ ଟୋଟାଲ କମ ହେଇଯିବ। ଏଇଠି ଥୋଇ ଦେଇକି ପଳେଇବା ଆଉ କ'ଣ କରିବା। ଜୟ ଜଗନ୍ନାଥ। ଭଲ ଲାଗିଥିଲା ଲାଇକ୍ କରିବେ। ଜୟ ଜଗନ୍ନାଥ। ନଷ୍ଟ ହେଇଯାଇଛି ସବୁ, ଫଳ ପାଇଲା ଏତିକି ଉଠେଇଲି, ଆଉ ଉଠେଇ ପାରିଲି। ମୁଁ ଏକା ବି ପାରିଲି ନାହିଁ, ଡାକିଲି ମୋ ଘର ନେଇକି ଡାକିଲେ ଯାଉଛି ଆଗରେ। ଦେଖିଆ ଖାଇକିରି ଆସିଲା ପରେ ଉଠେଇବା ଆଉ ନ ଉଠେଇଲେ ହେବ ନାହିଁ। ଫେରେ ଲଘୁଚାପ ହେବ, ଫେରେ ବୁଡ଼େଇବ ଆଉ ଯିବା ଘରକୁ ଏଥରିକ। ଆଜି ଆଗରେ ଭିଡ଼ିକି ଚାଲିଛି ଆଉ ଆମେ ଯିବା ଆଉ ଉଠେଇ ଦେଇକି ଯାଇଛି। ଦେଖି ଏତିକି ତ ଉଠେଇଲି, ଏସବୁ ପଡ଼ିଛି ଏଇଠି
ସବୁ ବିଲରେ ପୁଳାଏ ପୁଳାଏ ପକେଇ ଦେଇଛି। ପୁଳାଏ ସେଟା ପୁଳାଏ ସେ ଜାଗାରେ ପୁଳାଏ ଏଇ ସବୁ ପୁଳାଏ ପୁଳାଏ ପକେଇଛି। ଯଦି ଶୁଖିଯାଏ କାଲି ଭିତରେ ମେଘ କ'ଣ କହୁଛନ୍ତି ହବ, ମେଘ ଯଦି ହେଲା ଅସୁବିଧା, ଯଦି ମେଘ ନହେଲା ତାକୁ କାଲି ଉଠେଇ ଦେଇ ବାନ୍ଧିକି ଉଠେଇଦବା ଆଉ।